ହଜାର ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱର ମନ୍ଦିର ପରିସରରେ ଚାଲିଛି ଭୋଜି ଭାତର ଆସର। କରୋନା ଦାଉରୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱରେ ହାହାକାର ସୃଷ୍ଟି ହେଉଥିବା ସମୟରେ ତାଳଚେର ଶୈବପୀଠରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମନ୍ଦିରର ପୂଜକମାନେ ଏକାଠି ହୋଇ ମନ୍ଦିର ପରିସରରେ ମାଂସ ରୋଷେଇ କରୁଥିବା ସମୟରେ ସ୍ଥାନୀୟ ଯୁବକମାନେ ବିରୋଧ କରୁଥିଲେ। ଯୁବକମାନଙ୍କୁ ନ ମାନି ଭୋଜି ଭାତରେ ଦିନ ବିତାଇଥିଲେ ପୂଜକମାନେ। ଏପରି ଘଟଣାକୁ ତାଳଚେରର ସମାଜସେବୀ ସମେତ ଅନେକ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ନମସ୍କାର, ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି ଯେ ତାଳଚେର ଶୈବପୀଠ ଯେଉଁ ପଶ୍ଚିମେଶ୍ୱର ମନ୍ଦିରରେ ଯେଉଁଭଳି ଭାବରେ ମାଂସ ରୋଷେଇ କରାଯାଉଛି, ଇଏ ହେଉଛି ବହୁତ ନିନ୍ଦନୀୟ ଘଟଣା। ଏହାକୁ ମୁଁ ଦୃଢ଼ ସରକାର ନିନ୍ଦା କରୁଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି। ଅନୁଗୁଳ କିଶୋର ନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।